କୋରାପୁଟ ଜିଲ୍ଲାର ଗାଁଗୁଡ଼ିକରେ ଦେଖିବାକୁ ମିଳୁଥିବା ସମସ୍ୟା ନେଇ ବେଶ୍ ଚିନ୍ତିତ ଓ ସଚେତିତ 25 ବର୍ଷର ସ୍ୱେଚ୍ଛାସେବୀ ବିଜୟ ଖରା। ବିଜୟ ଗାଁ ଲୋକଙ୍କ ଅସୁବିଧା ପ୍ରଶାସନ କାନରେ ପହଞ୍ଚାଇବା ପାଇଁ ନେଇଛନ୍ତି ଟ୍ୱିଟରର ସହାୟତା। କେଉଁଠିକି ଆବାସ ଯୋଜନାରୁ ବଞ୍ଚିତ, କାହାକୁ ବିଧବା କିମ୍ବା ବାର୍ଦ୍ଧକ୍ୟ ଭତ୍ତା ମିଳୁନି, ସେ ନେଇ ମୁଖ୍ୟମନ୍ତ୍ରୀ ସଚିବଙ୍କୁ ଯୋଡ଼ି ଜିଲ୍ଲାପାଳ ବିଡିଓଙ୍କୁ ଟ୍ୱିଟ୍ କରନ୍ତି ବିଜୟ। ନିୟମିତ ବ୍ୟବଧାନରେ ପ୍ରଶାସନ ନିକଟରେ ଏଭଳି ଅଭିଯୋଗ ପହଞ୍ଚାଇବା ଦିଗରେ ବ୍ରତୀ ଅଛନ୍ତି ବିଜୟ। ସୋସିଆଲ ମିଡିଆରେ ବଦନାମ ହେବାର ଆଶଙ୍କା ଥିବାରୁ ବିଜୟଙ୍କ ଅଭିଯାନର ତ୍ୱରିତ ସମାଧାନ ହେଉଥିବା କହିଛନ୍ତି ସ୍ଥାନୀୟ ଅଧିବାସୀ। ଆଉ ଟ୍ୱିଟର ମାଧ୍ୟମରେ ତାଙ୍କେ ସମାଧାନ କରିକି ଆମକୁ ଦେଖାଇଛନ୍ତି ଯେ ମାନେ ଆଦିବାସୀ ଅଞ୍ଚଳର ପିଲା ବି ଗୋଟେ ମାନେ ଟ୍ୱିଟ୍ ଜରିଆରେ ଇଏ ଜରିଆରେ ସମସ୍ୟାର ସମାଧାନ କରିପାରିବ। ନିଶ୍ଚିତ ଭାବରେ ଆମେ ଆମ ଏରିଆରେ ବିଜୟ ଭାଇକୁ ପାଇ ବହୁତ ଖୁସି ମନେ କରୁଛୁ। ଏଭଳି ପିଲାକୁ ସେ ଯେଉଁ ପ୍ରକାର ସମାଜସେବା କାମରେ ସେ ନିଜକୁ ନିୟୋଜିତ କରିପାରିଛନ୍ତି ତା ସ୍ୱାଗତ ଯୋଗ୍ୟ, ଏବଂ ସବୁ ବର୍ଗର ସବୁ କ୍ଷେତ୍ରରୁ ସବୁ ବର୍ଗରୁ ତାଙ୍କୁ ସହଯୋଗ ମିଳିବା ନିତ୍ୟାନ୍ତ ଜରୁରୀ ଅଟେ। କୋରାପୁଟ ଜିଲ୍ଲା ବୈପାରିଗୁଡ଼ା ବ୍ଲକ ପଣସପୁଟ ଗାଁର ତ୍ରିନାଥ ଖରାଙ୍କ ପୁଅ ବିଜୟ ପରିବାରର ଆର୍ଥିକ ସ୍ଥିତି ଖରାପ କାରଣରୁ ଯୁକ୍ତ 2 ପରେ ଆଉ ଅଧିକ ପଢ଼ି ପାରିନାହାନ୍ତି, କିନ୍ତୁ ଲୋକଙ୍କ ପାଇଁ କିଛି କରିବାର ଆଗ୍ରହ ତାଙ୍କୁ ଲୋକପ୍ରିୟ କରାଇଛି। ଲୋକଙ୍କ ସମସ୍ୟା ବିଶେଷ କରି ବାର୍ଦ୍ଧକ୍ୟ ଭତ୍ତା, ଆବାସ ଯୋଜନା, ଖାଦ୍ୟ ସୁରକ୍ଷା ଆଇନରୁ ବଞ୍ଚିତ ବର୍ଗଙ୍କ ତଥ୍ୟ ସଂଗ୍ରହ କରି ସେ ଟ୍ୱିଟ୍ କରିଥାନ୍ତି। ତାଙ୍କ ଟ୍ୱିଟ୍ ଭିତରେ ଥାଏ ଗାଁର ପାନୀୟ ଜଳର ଉତ୍କଟ ଅଭାବର ଚିତ୍ର ସାଙ୍ଗକୁ ରାସ୍ତାଘାଟ ସମସ୍ୟା। ବର୍ଷ ତଳେ ସ୍ମାର୍ଟ ମୋବାଇଲ ଫୋନ୍ କିଣିଥିବା ବିଜୟ ପ୍ରଥମେ ନିଜ ଗାଁର ଅଚଳ ନଳକୂଅ ବାବଦରେ ଟ୍ୱିଟ୍ କରିଥିଲେ ଓ ଟ୍ୱିଟ୍ କରିବାର 2 ଦିନ ପରେ ସଚଳ ହୋଇଯାଇଥିଲା ଅଚଳ ନଳକୂଅ। ଏପର୍ଯ୍ୟନ୍ତ 1350ରୁ ଅଧିକ ଟ୍ୱିଟ୍ କରିସାରିଥିବା ବିଜୟ କହିଛନ୍ତି। ପାଣି ବି ସମସ୍ୟା ରହୁଛି, ରାସ୍ତା ସମସ୍ୟା ରହୁଛି, ବିଦ୍ୟୁତ ସମସ୍ୟା ରହୁଛି, ସେଇ ସବୁ ଦେଖିକି ମୁଁ ମୋ ଦେହରେ ଟିକେ ଏମିତି ଗୋଟେ ଦାଗ ପଡ଼ିଯାଇଥିଲା, କେବେ ବି ସେ ଦାଗ ଛାଡ଼ିପାରିବନି। ଏସବୁ ଦେଖିକିରି ମୁଁ କେମିତି କ'ଣ କରିବି, ଆଉ ମୁଁ ତ ଆଉ ଆଗାମୀ ଦିନରେ ମଧ୍ୟ ଏମିତି ଟ୍ୱିଟ୍ କରି ଚାଲିଥିବି, ଲୋକଙ୍କ ସମସ୍ୟା ଯେମିତି ସରକାରଙ୍କ ପାଖରେ ପହଞ୍ଚାଉଥିବି, 5T ପାଖରେ ଯେମିତି ପହଞ୍ଚାଉଥିବି, ଆଉ ସେ ଲୋକମାନେ ସମସ୍ୟାର ସମାଧାନ ଯେମିତି ହୋଇପାରୁଥିବେ, ସେଇଟା ହିଁ ମୋର ଗୋଟିଏ ଅନୁଭୂତି ରହିଛି, ଆଉ ମୁଁ ସେଇଟା ହିଁ ଆଗକୁ ମଧ୍ୟ ଇଏ କରିବି। ଲୋକଙ୍କ ପକ୍ଷ ନେଇ ବିଜୟଙ୍କ ଏଭଳି ଅଭିଯାନକୁ ମିଳୁଛି ଢେର ସାରା ଶୁଭେଚ୍ଛା ଓ ସମର୍ଥନ। କୋରାପୁଟ ଜୟପୁରରୁ ମନୋଜ ଦାସଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।